ପିଲାମାନେ, ଆଜି ଆମେ ଜୀବ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ପୋଷଣ ବିଷୟରେ ବୁଝି ନେବା। ପିଲାମାନେ, ଟିକେ ଦେଖ, ଏଇଠି କିଛି ଲେଖା ହେଇଛି। କଣ ଲେଖା ହେଇଛି ଏଠି? ହୃତ୍ପିଣ୍ଡ ସ୍ପନ୍ଦନ। ଠିକ ଅଛି। ଶୁଣିବା, ହଜମ ପ୍ରକ୍ରିୟା, ରକ୍ତ ସଞ୍ଚାଳନ, ଦେଖିବା, ଶ୍ୱାସକ୍ରିୟା, ଏ କାର୍ଯ୍ୟ ଗୁଡାକ ସବୁ ତମ ଶରୀରରେ ହଉଛି ନା? ନିଶ୍ଚିତ ହଉଥିବ। ଖାଲି ଏତିକି ନା ଆଉ କିଛି ପ୍ରକ୍ରିୟା ଗୁଡାକ ତମ ଶରୀରରେ ରହୁଛି? ହୃତ୍ପିଣ୍ଡ ସ୍ପନ୍ଦନ, ଶୁଣିବା, ହଜମ, ରକ୍ତ ସଞ୍ଚାଳନ, ଦେଖିବା, ଶ୍ୱାସକ୍ରିୟା ଇତ୍ୟାଦି ପ୍ରକ୍ରିୟା ଗୁଡାକ ଆମ ଶରୀରରେ ଅହରହ ଚାଲିଥାଏ, ହଁ ନା ନାଇଁ ପିଲାମାନେ? ଏଇ ସବୁ ପ୍ରକ୍ରିୟା ଗୁଡାକୁ ଜୈବ ରାସାୟନିକ ପ୍ରକ୍ରିୟା ବୋଲି କୁହାଯାଏ। ଏମାନଙ୍କୁ କି ପ୍ରକ୍ରିୟା କହିବା ଆମେ? ଜୈବ ରାସାୟନିକ ପ୍ରକ୍ରିୟା। ଭେରି ଗୁଡ, ମନେ ରହିଲା ପିଲାମାନେ? ୟା ବାଦେ ଆଉ କିଛି ପ୍ରକ୍ରିୟା ଗୁଡାକ ହଉଛି? ନିଶ୍ଚୟ ହଉଛି। ଗୋଟେ ଏକ୍ଜାମ୍ପଲ ଟା ଦେବି, ଦେଖ, ଗୋଟେ ଉଦାହରଣଟେ। ଆଚ୍ଛା, ଭଲ ସୁସ୍ୱାଦୁକର ଖାଦ୍ୟଟି ଆଣିକି ତମ ଆଗରେ ରଖାହବ। ଦେଖିବା ମାତ୍ରେ ତମକୁ କଣ ଲାଗିବ କହିଲ? ସୁଗନ୍ଧ ବାରି ପାରୁଛ, ଏଇଟା ଗୋଟେ ପ୍ରକ୍ରିୟା। ସେମିତି ତତ୍କ୍ଷଣାତ୍ ଜିଭରୁ ଆମର ଲାଳ ଗଡିବ, ଏଇଟା ବି ଗୋଟେ ପ୍ରକ୍ରିୟା, ନା ନାଇଁ ପିଲାମାନେ? ଏମିତି ଅନେକ ପ୍ରକ୍ରିୟା ଗୁଡା ତମେ ନିଜେ ଗୋଟେ ଖାତା ବାହାର କରି ଟିପିବ ପରେ। ଠିକ ଅଛି, ତ ଟିକେ ଆମେ ଆଗକୁ ଯିବା ଏବେ। ଦେଖ ପିଲାମାନେ, ଶରୀରରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନର ଧାରା ଅବ୍ୟାହତ ରହିଥାଏ। ଏଠି ଦେଖ, ଭଲ ଭାବେ ଶୁଣ। ଶରୀରରେ, କୋଉଠି କହିଲା? ଶରୀରରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନର ଧାରା ଅବ୍ୟାହତ ରହିଥାଏ। ୟାର ଅର୍ଥ କଣ ବୁଝିଲ ପିଲାମାନେ? ମାନେ ଟିକେ ଦେଖ ପିଲାମାନେ, ଘରେ ତମେ ବସିଛ, ବିଜୁଳି ବତିଟିଏ ଜଳୁଛି, ଏଠି ଲାଗିଛି ଘରେ, ହେଲା? ଏଟା ଧରିନିଅ, ଏଟା ଗୋଟେ ବିଜୁଳି ବତି ଜଳୁଛି ଘରେ, ଠିକ ଅଛି? ହଠାତ୍ କରେଣ୍ଟ ଚାଲିଗଲା। କରେଣ୍ଟ ଚାଲିଗଲେ କଣ ହବ ପିଲାମାନେ? ଇଏ ଅଫ୍ ହେଇଗଲା, ହଁ ନା ନାଇଁ? ପୁଣି କରେଣ୍ଟ ଆସିଲା, ଆସିଲା ବେଳକୁ ପୁଣି ଜଳିଲା। ଦେଖିଲ, ଏଥିରୁ କଣ ବୁଝିଲ? ଏଠି ମୁଁ କହିବାର ଉଦ୍ଦେଶ୍ୟ ହେଲା, ଏ ବିଜୁଳି ବତିଟା ଜଳୁଛି ଲିଭୁଛି କାହିଁକି? କରେଣ୍ଟ ଯାଉଛି ଆସୁଛି, ହଁ ନା ନାଇଁ ପିଲାମାନେ? ମାନେ ଏଠି ବିଦ୍ୟୁତ ସରବରାହର ବ୍ୟାହତ ଘଟୁଛି। ଯଦି ଅବ୍ୟାହତ ଥାନ୍ତା, ତାହେଲେ ନିରବଚ୍ଛିନ୍ନ ଭାବରେ ଜଳିକି ରହିଥାନ୍ତା। ଠିକ ସେମିତି ଆମର ଜୀବନ ବିଜୁଳି ବତି ଭଳିଆ ଯିବା ଆସିବା କରେନି। ଆମର ପ୍ରାଣ ମାନେ ଜୀବନ୍ତ ହେଇକି ଅଛି କହିଲେ କଣ? ପ୍ରାଣ ପଳେଇଲେ ମୃତ ହେଇଯିବା। ଯେତେବେଳେ ପର୍ଯ୍ୟନ୍ତ ଶରୀରରେ ଜୀବନଟା ଅଛି, ସେ ଜୀବନ୍ତ ହେଇକି ଅଛି, ଆମେ ପ୍ରାଣ ବୋଲି କହୁଛେ ବା ଜୀବନ କହୁଛେ। ଏ ଜୀବନର ଧାରା ମାନେ ଯେକୌଣସି ଜୀବ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଗୋଟେ ଜର୍ଣ୍ଣି, ଗୋଟେ ଯାତ୍ରା ବା ଏ ଜୀବନର ଧାରାଟା ଚାଲି ରହିଥିବ, ହଁ ନା ନାଇଁ ପିଲାମାନେ? ମୃତ ହେଇଗଲା ପରେ ଆଉ ଜୀବନ ଫେରି ଆସିବା ସେଇ ଶରୀର ପାଇଁ ସମ୍ଭବ ନାହିଁ। ତ ଏଇ ଯୋଉ ଜୀବନ ଧାରାକୁ ଅବ୍ୟାହତ ରହି ଜୈବ ରାସାୟନିକ ପ୍ରକ୍ରିୟା ଗୁଡାକ ଯୋଗୁଁ ହିଁ ସମ୍ଭବ ହେଇ, ଜାଣିପାରିଲ ପିଲାମାନେ? ହେଲେ ଏଇ ସବୁ ପ୍ରକ୍ରିୟା ପାଇଁ କଣ ଦରକାର? ଶକ୍ତି ଆବଶ୍ୟକ। ଜାଣିଲ କଣ ଦରକାର ଏସବୁ ପାଇଁ? ଶକ୍ତି ଦରକାର। ତା ଛଡା କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ। ଶରୀର କହିଲେ ଅଙ୍ଗ ପ୍ରତ୍ୟଙ୍ଗକୁ ନେଇ ଗଠିତ। ଅଙ୍ଗ ପ୍ରତ୍ୟଙ୍ଗ କାହାକୁ ନେଇ ଗଠିତ? କେତେଟା ଟିସୁକୁ ନେଇ ଗଠିତ। ଟିସୁ କାହାକୁ ନେଇ ଗଠିତ? କେତେଟା ଏକା ଭଳିଆ ସବୁ କୋଷ ମାନଙ୍କୁ ନେଇ ଗଠିତ। ତ କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ ଅର୍ଥାତ୍ ଶରୀର ଗଠନ ପାଇଁ, ମାନେ ଏତିକି ଗଠନ ହେଇଗଲା, ଶରୀର ଗଠନ ହେଇଗଲା। ଶରୀର ଗଠନ ପାଇଁ ଏବଂ ଶରୀରର ବୃଦ୍ଧି ଓ ମରାମତି। ମରାମତି କଣ? ବୃଦ୍ଧି ମାନେ ବଢୁଛି, ଜାଣିଛ, ଶରୀର ବୃଦ୍ଧି ହଉଛି। ମରାମତି କଣ? ମରାମତି କହିଲେ ଧରିନିଅ ଶରୀର ଅସୁସ୍ଥ ହେଲା। ଦେହ ଅସୁସ୍ଥ ହବାର ବିଭିନ୍ନ ପ୍ରକାର ଦୃଷ୍ଟାନ୍ତ ଅଛି, ତମେ ଜାଣିଛ। ଆଜିକାଲି ତ ସ୍କୁଲ ଗୁଡା ଛୁଟି ହେଇଯାଇଛି କରୋନା ଲାଗି ନା, କେତେ ପ୍ରୋବ୍ଲେମ। ସେ ଯାଅ, ଅସୁସ୍ଥ ହେଲା ପରେ ପୁଣି ଆମେ ସୁସ୍ଥ ହଉଛେ ନା ନାଇଁ? ଏ ସୁସ୍ଥ ହେବା ଆଉ ଗୋଟେ ଛୋଟ ଉଦାହରଣ ଦେବି ପିଲାମାନେ। ତମେ ରାସ୍ତାରେ ଧରିନିଅ ଧାଇଁ ଯାଉଛ, ଧାଇଁ ଗଲା ବେଳେ ହଠାତ୍ ଗୋଡ ଖସିଗଲା, ପଡିଗଲ, ଆଣ୍ଠୁରେ କ୍ଷତ ହେଇଗଲା, ରକ୍ତ ବାହାରିଲା। ସେମିତି କଣ ସବୁଦିନ ପାଇଁ ରହୁଛି? ନା। ତମ ଜୀବନରେ ଏଇଟା ଅନେକ ଥର ଘଟିଥିବ, ମନେ ପକାଅ। ରକ୍ତ ବାହାରିବ, ତାପରେ କିଛି ସମୟ ପରେ ରକ୍ତ ଜମାଟ ବାନ୍ଧିଲା, ତାପରେ ପୁଣି ଧୀରେ ଧୀରେ ପାକୁଡା ହେଲା। ସେମିତି ହେଇକି ସେଠି କଣ ହେଲା? ସେ କ୍ଷୟଟା ପୂରଣ ହେଇଯାଉଛି ବା ମରାମତି ହେଇଯାଉଛି। ବୁଝିହେଲା ପିଲାମାନେ? ହେଲେ ଏତିକି ହେବା ପାଇଁ କଣ ଦରକାର? ବିଭିନ୍ନ ଉପାଦାନ ଦରକାର। ଦେଖ, ଦିଟା ଜିନିଷ କହିଲା ଏଠି, ଶକ୍ତି ଦରକାର, ଏଠି ଉପାଦାନ ଦରକାର। ଏ ଦିଟା ଜିନିଷ ଭଲ ଭାବେ ଧ୍ୟାନ ଦିଅ ପିଲାମାନେ। ଶକ୍ତି କଣ ପାଇଁ ଦରକାର? ତମକୁ ଯୋଉ ପୂର୍ବ ସ୍ଲାଇଡରେ ମୁଁ ଦେଖେଇଲି, କଣ ଦେଖେଇଲି? ଏ ଜୈବ ରାସାୟନିକ ପ୍ରକ୍ରିୟା ଗୁଡାକ ଯୋଉ ହଉଥିଲା, ୟା ପାଇଁ କଣ ଦରକାର? ଶକ୍ତିର ଆବଶ୍ୟକତା ଅଛି। ତା ଛଡା କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ, ଶରୀର ପାଇଁ ଗଠନ, ଆଉ କଣ ଶରୀର ବୃଦ୍ଧି ଓ ମରାମତି, ଏସବୁ କାର୍ଯ୍ୟ ପାଇଁ ବୋଲିକି ଆମକୁ କଣ ବିଭିନ୍ନ ଉପାଦାନ ଦରକାର। ହେଲେ ଏ ଶକ୍ତି ଆଉ ଏ ଉପାଦାନ କୋଉଠୁ ଆସୁଛି ଆମକୁ? ଏଇଟା ଜୀବର ଖାଦ୍ୟ ଏ ସମସ୍ତ ଚାହିଦାକୁ ପୂରଣ କରିଥାଏ। ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ ମାନେ କଣ? ଜୀବ ଖାଦ୍ୟରୁ ଏ ସମସ୍ତ ଜିନିଷ ପାଉଛି। କୋଉଟା କୋଉଟା ପାଉଛି? ଶକ୍ତି ପାଉଛି ଆଉ ଉପାଦାନ। କ୍ଲିୟର? ଏତିକି କ୍ଲିୟର ହେଇଗଲା? ତାହେଲେ ଦେଖ ପିଲାମାନେ, ଶକ୍ତି ଆହରଣ ଓ ଉପାଦାନ ସଂଗ୍ରହ। ଦେଖ କାହିଁକି ଆମେ ଏଇଠି ଶକ୍ତି ଆଉ ଉପାଦାନ, ଶକ୍ତି ଆହରଣ ଉପାଦାନ ସଂଗ୍ରହ ପୋଷଣ ଜରିଆରେ ହୋଇଥାଏ। ପୁରା କ୍ଲିୟର ହେଇଯାଇଥିବ। ଏବେ ପୋଷଣ ଯୋଗୁଁ ଆମ ଶରୀରରେ ଖାଦ୍ୟ ଆକାରରେ ଆମେ କଣ କରୁଛେ? ଉପାଦାନ ଗ୍ରହଣ କରୁଛେ ଆମ ଶରୀର, ପୁଣି ଆବଶ୍ୟକ ହଉଥିବା ଶକ୍ତି ମଧ୍ୟ ପାଉଛି। ଠିକ ଅଛି, ଏତିକି କ୍ଲିୟର? କ୍ଲିୟର ହେଇଗଲ ନା ଆଉ କଣ ସନ୍ଦେହ ରହିଲା? Very good. ତ ପିଲାମାନେ ଶୁଣ, ନେକ୍ସଟ ଆମେ ଆଗକୁ ବଢିବା। ଏବେ ପର୍ଯ୍ୟନ୍ତ ଆମେ ଯାହା ପଢିଲେ କଣ ବୁଝିଲେ? ଜୀବ ଶରୀରରେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନ ଧାରା ଅବ୍ୟାହତ ରହିଥାଏ। ଏଇ ସବୁ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ। ତା ଛଡା କୋଷ, ଟିସୁ, ଅଙ୍ଗ ପ୍ରତ୍ୟଙ୍ଗର ଗଠନ ଅର୍ଥାତ୍ ଶରୀରର ଗଠନ ପାଇଁ ଏବଂ ଶରୀରର ବୃଦ୍ଧି ଓ ମରାମତି ନିମନ୍ତେ ବିଭିନ୍ନ ଉପାଦାନର ଦରକାର ଅଛି। ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ। ଚାହିଦା ମାନେ ଏଇ ଯୋଉ ଉପାଦାନ, ଯାହା ଆବଶ୍ୟକ ଉପାଦାନ ହଉ କି ଶକ୍ତି ହଉ, ଏଇ ଯୋଉ ଚାହିଦାଟାକୁ ଜୀବର ଖାଦ୍ୟଟା ପୂରଣ କରିଥାଏ। ଖାଦ୍ୟ ଯୋଗୁଁ ଏସବୁ ଉପାଦାନ ଆମର ଭରଣ ପୋଷଣ ହେଇପାରୁଛି। Very good. ଉପାଦାନ ଆଉ ଶକ୍ତି ମଧ୍ୟ। ହେଲେ ଏଇଠି ଜାଣିଦେଲେ ଆମେ କଣ? ଶକ୍ତି ଆହରଣ ଓ ଉପାଦାନ ସଂଗ୍ରହ ପୋଷଣ ଜରିଆରେ ହୋଇଥାଏ। Very good. Next ଆଗକୁ ବଢିବା। ଦେଖ, ଜୀବ ଜୀବ କହିଲେ ସାଧାରଣତଃ ଆମେ ଉଦ୍ଭିଦ ପ୍ରାଣୀ ବୋଲି ବୁଝୁ। ଉଦ୍ଭିଦକୁ ଯଦି ଦେଖିବା ପିଲାମାନେ, ସବୁଜ ଉଦ୍ଭିଦ, ଉଦ୍ଭିଦ ମଧ୍ୟ ବିଭିନ୍ନ ପ୍ରକାର ଉଦ୍ଭିଦ ଅଛି, ଦି ପ୍ରକାର, ଗୋଟେ ସବୁଜ ଉଦ୍ଭିଦ ଆଉ ଅନ୍ୟ ପ୍ରକାର ଉଦ୍ଭିଦ ଯୋଉଟା ସବୁଜ କଲର ନାହାନ୍ତି। କେମିତି ଏକ୍ଜାମ୍ପଲ ଦେଖ, ଛତୁ। ଛତୁ ଗୋଟେ ଉଦ୍ଭିଦ, ଜାଣିଛ ପିଲାମାନେ ନା ଜାଣିନ? ତ ମନେ ରଖ, ଆମେ ଛତୁ ଖାଉଛେ, ସେଟା ଗୋଟେ ଉଦ୍ଭିଦ, ତାରେ ସବୁଜ କଣା ନାହିଁ, ସେ ସବୁଜ ଉଦ୍ଭିଦ ନୁହଁ। ତ ଏବେ ଆମେ ଦେଖିବା ସବୁଜ ଉଦ୍ଭିଦ କଥା। ଦେଖ, ସବୁଜ ଉଦ୍ଭିଦ ଆଲୋକ ଶ୍ଲେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ସେ କେମିତି କରୁଛି? ପରିବେଶରୁ ଆବଶ୍ୟକ ପୋଷକ ମଧ୍ୟ ଗ୍ରହଣ କରିଥାଏ। ଜାଣିଛ ପିଲାମାନେ, ସେ କୋଉଠୁ ଆବଶ୍ୟକ ପୋଷକ ଯାକ, ଏଇ ଯୋଉ ପୋଷକ ପଦାର୍ଥ ଯାକ କୋଉଠୁ ସେ ପାଉଛି? ନ୍ୟୁଟ୍ରିଏଣ୍ଟସ ପୋଷକ ବୋଇଲେ ହେଲା, କୋଉଠୁ ପାଉଛି? ପରିବେଶରୁ। ପରିବେଶ ମାନେ ଆମ ଚତୁଃପାର୍ଶ୍ୱରେ ଯାହା ଅଛି ଆମ ପାଇଁ ସେଟା ପରିବେଶ। କିନ୍ତୁ ଉଦ୍ଭିଦ ପାଇଁ କଣ ଆମ ଚତୁଃପାର୍ଶ୍ୱର ପରିବେଶ କି ତାକୁ? ଏବେ ତମେ ଯୋଉ ଘରେ ଅଛ ସେଟା ତାର ପରିବେଶ କି ନା? ଗଛ କୁଆଡେ ଯାଇପାରେନି, ଯୋଉଠି ଥିବ ସେଇଠି। ତ ତାର ପରିବେଶ କଣ? ତାର ସେଇ ଯୋଉ ଚେର ଯୋଉଠି ପର୍ଯ୍ୟନ୍ତ ବଢିକି ଯାଇଛି, ତାର ମୃତ୍ତିକା ଆଉ ତାର ଯୋଉ ବାୟୁରେ ଯାର ଡାଳ, ଫୁଲ, ପତ୍ର ସବୁ ବାୟବୀୟ ଅଂଶ କହିବା ସେମାନଙ୍କୁ, କାଣ୍ଡ, ଡାଳ, ପତ୍ର, ଫୁଲ ଏଗୁଡାକ ସବୁ। ହେଲେ ସେ ଯୋଉ ଯେତିକି ତାର ବାୟୁମଣ୍ଡଳ, ଯୋଉ ଯେତିକି ଏରିଆରେ ସେ ରହୁଛି ତାର ବାୟୁମଣ୍ଡଳ ଆଉ ତାର ମୃତ୍ତିକା, ସେ ମୃତ୍ତିକା ଭିତରେ ଯାହା କିଛି ଉପାଦାନ ଅଛି କି ନହେଲେ ତାର କିଛି ଜଳ ଅଛି, ସେଗୁଡା ସବୁ ତାର ପରିବେଶ। ସେ ପରିବେଶରୁ ଆବଶ୍ୟକ ପୋଷକ ମଧ୍ୟ ଗ୍ରହଣ କରିଥାଏ। ଏଇଟା ହେଲା ସବୁଜ ଉଦ୍ଭିଦ କଥା। କିନ୍ତୁ ପ୍ରାଣୀ ଓ ଅନ୍ୟ ସବୁ ଜୀବ କଣ କରନ୍ତି? ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ଭରଶୀଳ। ଦେଖ ପିଲାମାନେ, ପ୍ରାଣୀ ଓ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ କାହା ଉପରେ ନିର୍ଭର କରୁଛନ୍ତି? ଉଦ୍ଭିଦ ଉପରେ। କେମିତି ନିର୍ଭର କରୁଛନ୍ତି? ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ। ପ୍ରତ୍ୟକ୍ଷ ବୋଲେ ବୁଝିପାରିଲ ସିଧାସଳଖ, ଆଉ ପରୋକ୍ଷ ବୋଲେ ଜରିଆରେ। କେମିତି? ଫର ଏକ୍ଜାମ୍ପଲ ଦେଖ, ତମ ଘରେ ଆଜି ଶାଗ ତରକାରୀ ରନ୍ଧା ହେଲା, ତ ଶାଗ କଣ ସିଧାସଳଖ ଗଛ ଉପରେ ନିର୍ଭର କରିଦେଲ। ବାଘ ସେ କେବେ ନିରାମିଷ ନୁହଁ, ମାନେ ସେ ଆମିଷାସୀ ପ୍ରାଣୀ, ତମେ ଜାଣିଛ। ଯଦି ଆମିଷାସୀ, ସେ କଣ ଖାଏ? ସେ ଛେଳିକି ନହେଲେ ଗାଈକି ଯାହା କିଛି ଯେକୌଣସି ପ୍ରାଣୀ ଖାଉଛି। ସେ ପ୍ରାଣୀ ବଞ୍ଚୁଛି କେମିତି? ସେଗୁଡାକ ସବୁଜ ଉଦ୍ଭିଦ ଉପରେ ନିର୍ଭର କରୁଛନ୍ତି। ତ ସବୁଜ ଉଦ୍ଭିଦ ନଥିଲେ ସେ ଛେଳି ଥାନ୍ତା ନା ସେ ହରିଣ ଥାନ୍ତା? ଯଦି ନଥାନ୍ତା, ଏ ବାଘ ସେମାନଙ୍କୁ କୁଆଡେ ଖାଇଥାନ୍ତା? ସୋ ଯେକୌଣସି ପ୍ରାଣୀ ହଉନା କାହିଁକି, ପ୍ରାଣୀ ଆଉ ଅନ୍ୟ ସବୁ ଯେତିକି ଜୀବ ଅଛନ୍ତି, ଜୀବ କହିଲେ ସବୁଜ ଉଦ୍ଭିଦ ଛଡା ଅନ୍ୟ ଉଦ୍ଭିଦ ମଧ୍ୟ, ବୁଝିପାରିଲ? ଏବେ ମୁଁ କହିଲି ଛତୁ ଗୋଟେ ଉଦ୍ଭିଦ, ସେ ତ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁନି ନା, ସେ କାହା ଉପରେ ଗୋଟେ ଡିପେଣ୍ଡ କରୁଛି ଖାଦ୍ୟ ପାଇଁ, ସେ ଅନ୍ୟ ଉପରେ ନିର୍ଭର କରୁଛି। ସେ ଇନଡାଇରେକ୍ଟଲି ଉଦ୍ଭିଦ ଉପରେ ହିଁ ପ୍ରତ୍ୟକ୍ଷ ପରୋକ୍ଷ ଉପରେ ନିର୍ଭର କରୁଛି। କୋଉ ଉଦ୍ଭିଦ? ସବୁଜ ଉଦ୍ଭିଦ ଉପରେ। ହେଲା, ସେମାନେ ଉଦ୍ଭିଦ ଦ୍ଵାରା ପ୍ରସ୍ତୁତ ଓ ଗଚ୍ଛିତ ପଦାର୍ଥକୁ ବା ଅନ୍ୟ ପ୍ରାଣୀଙ୍କୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଏ କଥାଟା ଏବେ କହିଦେଲି। ନେକ୍ସଟ ଆଗକୁ ବଢିବା। ତାହେଲେ ଦେଖ ପିଲାମାନେ, ଏବେ ଖାଦ୍ୟ କଣ ପଢିବା? ଖାଦ୍ୟ ଜାଣିଲ, ଖାଦ୍ୟ ଜରିଆରେ ଆମେ କଣ ପାଉଛେ? ପୋଷକ ପାଉଛେ, ହଁ, ସେ ଖାଦ୍ୟରୁ ଆମେ ଶକ୍ତି ପାଉଛେ, ସେ ଖାଦ୍ୟରୁ ଆମେ କିଛି ଉପାଦାନ ପାଉଛେ। ଶକ୍ତିଟା କଣ ଆମ ପାଇଁ କାର୍ଯ୍ୟ କରୁଛି? ବିଭିନ୍ନ ପ୍ରକାର ଜୈବ ରାସାୟନିକ ପ୍ରକ୍ରିୟା ଯୋଉ ହଉଛି ଆମ ଶରୀରରେ, ସେଗୁଡାକ ପାଇଁ ବୋଲି ଶକ୍ତି ଦରକାର, ଖାଦ୍ୟରୁ ଆମେ ପାଉଛେ। ଦ୍ୱିତୀୟ କଥା ହେଲା ବିଭିନ୍ନ ପ୍ରକାର ଉପାଦାନ ଗୁଡାକ ଆମ ଶରୀର ମରାମତି କିମ୍ବା ଶରୀର ଗଠନ ଆଉ କିମ୍ବା ଶରୀର ବୃଦ୍ଧି ପାଇଁ ଆମକୁ ଦରକାର ହଉଛି, ସେଗୁଡାକ ପାଇଁ ବୋଲି ମଧ୍ୟ ଆମେ ଖାଦ୍ୟ ଖାଉଛେ। ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ଆମେ ଯେକୌଣସି ଯୋଉ ଖାଦ୍ୟ ଖାଉଛେ, ଭାତ କୁହ, ଡାଲି କୁହ, ଯେତେବେଳେ ଆମ ଶରୀରକୁ ଯିବ ସେଥିରୁ କିଛି ଉପାଦାନ ଗୁଡାକ ବାହାରିବ। ତାହେଲେ ଦେଖ, ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ଜୀବ ଶରୀର ମଧ୍ୟରେ ଏହା ସରଳ ଉପାଦାନରେ ପରିଣତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହେଇଥାଏ। ଦେଖିଲ ପିଲାମାନେ, ଏଇଟା ଗୋଟେ ଭଲ ପଏଣ୍ଟ, ମନେ ରଖ। ଜୀବ ଶରୀର ମାଧ୍ୟମରେ ଏହା ସରଳ ଉପାଦାନରେ ପରିଣତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୁଏ। ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୁଏ ମାନେ କଣ ବୁଝିଲ? ମାନେ କନଫର୍ମ ହେଇଯାଅ ଏଇଠି। ତମେ ଆଗରୁ ଏଇଟା ତମର ଧାରଣା ଅଛି କି ନାଇଁ ମୁଁ ଜାଣିନି, କିନ୍ତୁ ଏବେ ମନେ ରଖ, ଯୋଉ ଖାଦ୍ୟ ଆମେ ଖାଉଛେ ସେ ଖାଦ୍ୟ ସରଳ ଉପାଦାନରେ ପରିଣତ ହେଲା ପରେ ତମର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ଆସୁଛି। ହାତ, ଗୋଡ, ଆଙ୍ଗୁଠି, କାନ, ନାକ, ସବୁ ମାଂସପେଶୀ ଯେତିକି ଅଛି, କୋଷ ଗୁଡା ସବୁ ସମସ୍ତଙ୍କ ନିକଟକୁ କଣ ଏଇ ଖାଦ୍ୟର ଯୋଉ ସରଳ ଉପାଦାନ ଯାକ ପହଞ୍ଚୁଛି। ବୁଝିହେଲା ପିଲାମାନେ? କ୍ଲିୟର ନା? ଏଇଟା ମନେ ରଖ। ସେଠାରେ ସରଳ ଖାଦ୍ୟର ଦହନ ବା ଜାରଣ ଘଟି ସେଥିରୁ ଶକ୍ତି ମୋଚିତ ହୋଇଥାଏ। ଦେଖ ପିଲାମାନେ, ଶକ୍ତି ମୋଚନ, ଶକ୍ତି ବାହାରୁଛି। କେମିତି ବାହାରୁଛି? ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ପହଞ୍ଚିଲା ଖାଦ୍ୟ, ହେଲା ସେ ଅଙ୍ଗ ପ୍ରତ୍ୟଙ୍ଗରେ କଣ ସେଠାରେ ସରଳ ଖାଦ୍ୟର ଦହନ ବା ଜାରଣ ହଉଛି। କଣ ହଉଛି? ସରଳ ଖାଦ୍ୟର ଦହନ ବା ଜାରଣ। ଦହନ ବା ଜାରଣ ମାନେ କଣ? ପଢିବା ପରେ ଅକ୍ସିଡେସନ କହିବେ ଇଂଲିଶରେ, ମନେ ରଖ। ଘଟି ସେଥିରୁ କଣ ବାହାରୁଛି? ଶକ୍ତି ମୋଚିତ ହଉଛି, ମାନେ ଶକ୍ତି ବାହାରୁଛି। ଏବେ ଯିବା ଏଇ ଦିଟା କଣ ଦେଖ ପିଲାମାନେ। ଶକ୍ତି ମୋଚନ ଏକ ତଥା କଥିତ ଧ୍ୱଂସାତ୍ମକ ପ୍ରକ୍ରିୟା। ଧ୍ୱଂସାତ୍ମକ ଡେଷ୍ଟ୍ରକ୍ଟିଭ ପ୍ରକ୍ରିୟା କଣ ଟିକେ ମନେ ପକାଅ। ଦୀପାବଳି ଅମାବାସ୍ୟା, ଏ ବର୍ଷ ଦୀପାବଳି ଅମାବାସ୍ୟାରେ ବୋଧ ହୁଏ ବାଣ ତମେ ଫୁଟେଇଛ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ତମର ଅନୁଭୂତି ନିଶ୍ଚିତ ଥିବ। ଛୋଟ ଛୋଟ ବାଣ ଗୁଡାକ ଆମେ ଫୁଟେଇଥିବା, ବାଣ ଫୋଟକା। ଦେଖ, ଛୋଟିଆ ବମ୍ ଟେ ଗୋଟେ ଯୋଉ ସୁତୁଲିରେ ବାନ୍ଧିକି ଥାଉଛନ୍ତି, ଦେଖିଛ? ସୁତୁଲି ନହେଲେ ଉଲ ରେ ବନ୍ଧା ବମ୍ ଗୁଡାଏ, ମନେ ପକା। ତାର ସଳିତାଟେ ଥିବ, ସଳିତାରେ ଜଷ୍ଟ ଟିକେ ନିଆଁଟେ ଲଗେଇଦେଲା, ତାପରେ ସେ କଣ ହେଲା? ସୁର ହେଇକି ତାପରେ ଠ ନା ଫାଟିଲା, ବିସ୍ଫୋରଣ ହେଲା। କାହିଁକି ବିସ୍ଫୋରଣ ହେଲା? ବିସ୍ଫୋରଣ ମାନେ ହଠାତ୍ ଏତେ ଶକ୍ତି ସେଥିରୁ ନିର୍ଗତ ହେଲା, ସେ ଯୋଉ ବାରୁଦ ସେଥିରେ ଯୋଉ ଅଛି ସେଟା ଜଳିଗଲା। ଜଳିଯିବାର ଏତେ ଶକ୍ତି ମାନେ ସେଥିରୁ ବାହାରିଲା, ଶକ୍ତି ମୋଚନ ହେଲା, ସେ ତାକୁ ଦେଖ ପୁରା ଫଟେଇକି ଶବ୍ଦ କରିକି ବାହାରକୁ ବାହାରୁଛି। ମାନେ ଏଠୁ କଣ ଜାଣିଲ? ଏଇଟା ହଉଛି ଗୋଟେ ଧ୍ୱଂସାତ୍ମକ ପ୍ରକ୍ରିୟା, ଶକ୍ତି ବିମୋଚନ ହେବା। ବୁଝିପାରିଲ ନାଇଁ? ତ ଶକ୍ତି ମୋଚନ ଏକ କି ପ୍ରକାର ପ୍ରକ୍ରିୟା? ଧ୍ୱଂସାତ୍ମକ। ଧ୍ୱଂସାତ୍ମକ ଆଇଡିଆ ହେଲା ନା ପିଲାମାନେ? ଏହା ଅପଚୟର ଏକ ଉଦାହରଣ। ଅପଚୟକୁ ଇଂରାଜୀରେ କେଟାବଲିଜମ କହିବେ, ମନେ ରଖ। କାହିଁକି ପ୍ଲସ 2 ପଢିଲା ବେଳେ ତମ କାର୍ଯ୍ୟରେ ଲାଗିବ। ଯାହା ଯାହାହେଲେ ମଧ୍ୟ ଅପଚୟର ଏକ ଉଦାହରଣ ହେଲା ଶକ୍ତି ମୋଚନ ପ୍ରକ୍ରିୟା। ଏଟା କଣ? ଏଟା ଅପଚୟ। ମନେ ରହିଲା? ଅପଚୟ, ଟିକେ ଧ୍ୟାନ ଦିଅ। ଅପଚୟ ଧ୍ୱଂସାତ୍ମକ ପ୍ରକ୍ରିୟା, ଏଟା ଶକ୍ତି ମୋଚନ ପ୍ରକ୍ରିୟା ହେଲା, ତାକୁ କଣ କହିବା? ଅପଚୟ। ଭେରି ଗୁଡ। ଏବେ ଆଉ ଟିକେ ଆଗକୁ ଯିବା। ସେହିପରି ଖାଦ୍ୟରୁ ଶରୀର ଗଠନ ଆଦି ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା। କାହିଁକି ଆମେ ପଢିଥିଲେ ପୋଷଣରେ ଆମେ କଣ କଣ କାର୍ଯ୍ୟ ହଉଛି? ଗୋଟେ ଶକ୍ତି, ଶକ୍ତି ଦରକାର ହଉଛି, ଆଉ ଗୋଟେ କଣ ଦରକାର? ଉପାଦାନ। ଦେଖ, ସେହିପରି ଖାଦ୍ୟରୁ ଆମର କଣ ହଉଛି? ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା, କନଷ୍ଟ୍ରକ୍ଟିଭ। ସେଟା ଡେଷ୍ଟ୍ରକ୍ଟିଭ, ଏଟା କନଷ୍ଟ୍ରକ୍ଟିଭ, ଗଠନମୂଳକ। ସେଟା ଧ୍ୱଂସାତ୍ମକ, ଏଇଟା ଗଠନମୂଳକ ପ୍ରକ୍ରିୟା। ଏହାକୁ ଚୟ କୁହାଯାଏ। ଦେଖ, ଶକ୍ତି ମୋଚନ ପ୍ରକ୍ରିୟାଟା ହଉଛି ଗୋଟେ ଧ୍ୱଂସାତ୍ମକ ପ୍ରକ୍ରିୟା, ଅପଚୟ କହିଲେ ଅପଚୟ। କିନ୍ତୁ ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା, ତାକୁ କହିଲେ ଆମେ ଚୟ। ବୁଝିଲା ପିଲାମାନେ? ସେଟା କ୍ୟାଟାବଲିଜମ, ଏଟା ଆନାବଲିଜମ। ମନେ ରହିଲା? ଧ୍ୱଂସାତ୍ମକ ପ୍ରକ୍ରିୟା ଚୟ, ଅପଚୟ ଯୋଉଟା କ୍ୟାଟାବଲିଜମ, ଆଉ ଚୟ ଯୋଉଟା ହେଲା ଏଇଟା ଆନାବଲିଜମ। ଚୟ ଓ ଅପଚୟର ସମାହାର ହଉଛି ଚୟାପଚୟ। ମାନେ ଦେଖ, ଟିକେ ଧ୍ୟାନ ଦିଅ, କିଛି ନାହିଁ, ଚୟ ଅପଚୟ ର ସମାହାରରେ ହଉଛି କଣ? ଚୟାପଚୟ, ଯୋଉଟାକି ଆମେ ମେଟାବଲିଜମ ବୋଲି କହିବା ଇଂଲିଶରେ। ଏ ଇଂଲିଶ ୱାର୍ଡ ଯଦି ମନେ ରହୁଛି ମନେ ରଖ, ନହେଲେ ବର୍ତ୍ତମାନ ଆର ଆବଶ୍ୟକତା ନାହିଁ, କିନ୍ତୁ ମନେ ରଖ ଚୟ ଅପଚୟ ଏ ଦିଟା ପଦରୁ ଚୟାପଚୟ ହେଲା। ଚୟ କଣ? ଗଠନମୂଳକ କାର୍ଯ୍ୟ ପାଇଁ ଆବଶ୍ୟକ ହେଉଥିବା ଉପାଦାନ ସୃଷ୍ଟି ହେବା ହଉଛି ଚୟ। ଆଉ ଧ୍ୱଂସାତ୍ମକ ପ୍ରକ୍ରିୟା ଯୋଉଟା କି ତମର ଶକ୍ତି ବିମୋଚନ ହଉଛି ଖାଦ୍ୟରୁ, ସେଟା ହଉଛି ତମର କଣ? ଅପଚୟ। ଏ ଚୟ ଅପଚୟ ମିଶିକି ଚୟାପଚୟ ବୋଲି କହିଲେ। କଣ କହିଲେ? ଚୟାପଚୟ। ଜାଣିହେଲା ପିଲାମାନେ? ଏହା ଜୀବ ଶରୀରରେ ସବୁବେଳେ ଚାଲିଥାଏ। ଏ ଚୟାପଚୟଟା ଜୀବ ଶରୀରରେ ସବୁବେଳେ ଚାଲିଥାଏ। ସୁତରାଂ ଜୀବକୁ ସକ୍ରିୟ ଓ ଜୀବନ୍ତ ରଖିବାରେ ଏହାର ମହତ୍ୱପୂର୍ଣ୍ଣ ଭୂମିକା ରହିଛି। ଦେଖ, ଚୟାପଚୟଟା ସବୁବେଳେ ଚାଲିଥାଏ ଜୀବକୁ ସକ୍ରିୟ ଓ ଜୀବନ୍ତ ରଖିବାରେ। ସକ୍ରିୟ ମାନେ କ୍ରିୟାଶୀଳ। ତମର ଯଦି ଦେହ ଖରାପ ହେଇଯିବ, ତମକୁ ଶୋଇବାକୁ କାଇଁ ଇଚ୍ଛା ହବ, ଉଠିବାକୁ ଇଚ୍ଛା ହବନି, କୌଣସି କାର୍ଯ୍ୟ କରିବନି, ସକ୍ରିୟ ନିଷ୍କ୍ରିୟ ହେବାକୁ ଇଚ୍ଛା ହବ ନାଇଁ। ତ ଆମେ ଯଦି ସୁସ୍ଥ ଅଛେ ତାହେଲେ କଣ? ସକ୍ରିୟ ଓ ଜୀବନ୍ତ। ଜୀବନ୍ତ ମାନେ ଜୀବନ ଯେତେବେଳେ ପର୍ଯ୍ୟନ୍ତ ଅଛି ଆମେ ଜୀବନ୍ତ ହେଲା। ସକ୍ରିୟ ଓ ଜୀବନ୍ତ ରଖିବାରେ ଏହାର ମହତ୍ୱପୂର୍ଣ୍ଣ ଭୂମିକା ରହିଛି। କାର? ଏ ଚୟାପଚୟର। ବୁଝିଲା? ଏଥିରୁ ସ୍ପଷ୍ଟ ହୁଏ ଯେ ବଞ୍ଚି ରହିବା ପାଇଁ ଜୀବର ଖାଦ୍ୟ ଆବଶ୍ୟକ ହୋଇଥାଏ। ଏଥିରୁ ସ୍ପଷ୍ଟ କଣ ହେଲା ପିଲାମାନେ? ବଞ୍ଚି ରହିବାର ଅଛି ମାନେ ଜୀବର ଖାଦ୍ୟ ଆବଶ୍ୟକ ହୋଇଥାଏ। ଠିକ ଅଛି, ତାହେଲେ ଖାଦ୍ୟ କାହିଁକି ଆମେ ଖାଉଛେ ଜାଣିପାରିଲ? Very good. ତ ପିଲାମାନେ ଏବେ ତମେ କନଫର୍ମ ହେଇଗଲ ଯେ ବଞ୍ଚି ରହିବା ପାଇଁ ଖାଦ୍ୟର ଆବଶ୍ୟକତା ଅଛି। ତ ଖାଦ୍ୟ କେତେ ପ୍ରକାରର? ଖାଦ୍ୟର ଆମେ ପ୍ରକାର ଭେଦ ବି ଜାଣିବା। ବଞ୍ଚିବା ପାଇଁ ଖାଦ୍ୟ ସିନା ଦରକାର, କେତେ ପ୍ରକାରର ଖାଦ୍ୟ ଅଛି ଦେଖ। ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରିକିରି ଖାଉଥିବା ଖାଦ୍ୟକୁ ମୁଖ୍ୟତଃ 6 ପ୍ରକାରରେ ବିଭକ୍ତ କରାଯାଇଛି। ଆମେ ଖାଉଥିବା ଖାଦ୍ୟ କେତେ ପ୍ରକାର ବିଭକ୍ତ କରାଯାଇଛି? 6 ପ୍ରକାରରେ। କୋଉ ଆଧାରରେ ବିଭକ୍ତ କରାଗଲା? ତାର ରାସାୟନିକ ଗଠନ କେମିତି, ତାର କାର୍ଯ୍ୟ କଣ ଆମ ଶରୀରରେ, ଓ ଆମକୁ କେତେ ପରିମାଣରେ ସେ ଶକ୍ତି ପ୍ରଦାନ କରିପାରୁଛି ସେ ଖାଦ୍ୟ। ଆମେ ଖାଉଥିବା ଖାଦ୍ୟ କେତେ ପ୍ରକାର ବିଭକ୍ତ କରାଯାଇଛି? 6 ପ୍ରକାରରେ। ଦେଖ, ଗୋଟେ ହେଲା ଶ୍ୱେତ ସାର, ଭେରି ଗୁଡ। କଣ ଏଟା? ଶ୍ୱେତ ସାର। ଦ୍ୱିତୀୟରେ ହେଲା ପୁଷ୍ଟି ସାର, ତୃତୀୟ ହେଲା ସ୍ନେହ ସାର, ଚତୁର୍ଥରେ ଧାତୁ ସାର, ପଞ୍ଚମରେ ଭିଟାମିନ, ଆଉ 6ରେ ହେଲା ଜଳ। ଏ ଶ୍ୱେତ ସାରକୁ କାର୍ବୋହାଇଡ୍ରେଟ୍ସ ବୋଲି ମଧ୍ୟ କହିବା, ପୁଷ୍ଟି ସାରକୁ ପ୍ରୋଟିନ ବୋଲିକି ଇଂଲିଶରେ କହିବା, ଇଂରାଜୀରେ ଦେଖ ଦରକାର ହବ ତମକୁ, ମନେ ରଖିଥାଅ ହାୟର କ୍ଲାସରେ, ସେଥିପାଇଁ ଟିକେ ଟିକେ ଚିହ୍ନିଥାଅ। ସ୍ନେହ ସାରକୁ ଫ୍ୟାଟ୍ସ ବା ଲିପିଡ୍ସ କହିବା, ଧାତୁ ସାରକୁ ମିନେରାଲ୍ସ କହିବା, ମିନେରାଲ ୱାଟର ବୋଲି ଶୁଣିଥିବ ପିଲାମାନେ, ମିନେରାଲ୍ସ ଧାତୁ ସାର ସେଥିରେ ଥାଉ ସେ ୱାଟର ହେଲା। ସେମିତି ଭିଟାମିନ୍ସ, ଭିଟାମିନ ଟ୍ୟାବଲେଟ୍ସ ଖାଉଛ, ଭିଟାମିନ ନାଇଁ କି? ହଉ, କୋଉଠୁ ଆସୁଛି ଦେଖିବା ସେଗୁଡାକ। ଜଳ ପ୍ରକାର, ଜଳକୁ ୱାଟର କହିବା। ଏଇ ଯୋଉ 6 ପ୍ରକାରର ଖାଦ୍ୟ, ଖାଦ୍ୟ କେତେ ପ୍ରକାର ଜାଣିଲ ପିଲାମାନେ? ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମେ ଖାଉଥିବା ଖାଦ୍ୟକୁ 6 ଭାଗରେ ବିଭକ୍ତ କରାଯାଇଛି ବା ମୁଖ୍ୟତଃ 6 ପ୍ରକାର ବିଭକ୍ତ କରାଯାଇଛି। ସେଗୁଡାକ ହେଲା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ, ଆଉ ଗୋଟେ ହେଲା ଜଳ। Okay, very good. ବର୍ତ୍ତମାନ ଆମେ ଶ୍ୱେତସାର କଣ ଦେଖିବା। ଶ୍ୱେତସାର, ଶର୍କରା ଏବଂ ମଣ୍ଡଦ, ଦିଟା ଜିନିଷ ମନେ ରଖ। ଶର୍କରା ଏବଂ ମଣ୍ଡଦ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। କଣ କଣ କହିଲି ପିଲାମାନେ? ଶର୍କରା ଏବଂ ମଣ୍ଡଦ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। ଆଳୁ, ଭାତ, ରୁଟି ରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ। ପ୍ରଚୁର ପରିମାଣରେ କଣ ଥାଉଛି? ମଣ୍ଡଦ। କୋଉଥିରେ? ଆଳୁ, ଭାତ, ରୁଟି। ଆଚ୍ଛା, ଆଳୁକୁ ତମେ କାଟୁଛ, କାଟିଲେ ଧଳା ଅଂଶ ଯେ ଦେଖାଯାଉନି, ସେଇଟା ହଉଛି ତମର ମଣ୍ଡଦ। ଭାତ ବି ସେମିତି ଧଳା ଆକାର ଦେଖାଯାଉଛି, ମଣ୍ଡଦ। ରୁଟି ଖାଉଛ, ଗହମ, ଗହମର ଚୋପା ଯଦି ଛଡେଇଦବା ସେ ଭିତରେ ଧଳା ଅଂଶଟା ଦେଖାଯିବ, ସେଇଟା ବି ତମର ହଉଛି ମଣ୍ଡଦ। ସେମିତି ଚିନି, ଗୁଡ ଆଦିରେ ସୁକ୍ରୋଜ ଥାଉଛି। ଦେଖ, ଚିନି ଗୁଡ ଯୋଉ ଖାଉଛ, ଚିନି ଖାଉଛ ପିଲାମାନେ? ହଁ, ଭେରି ଗୁଡ। ବେଶୀ ଖାଅନି, ପେଟ ଖରାପ, କୃମି ହବ। ଚିନି, ଗୁଡ ଆଦିରେ ସୁକ୍ରୋଜ ଓ ଫଳରସ, ପନିପରିବାରେ ଗ୍ଲୁକୋଜ ଥାଏ। କଣ ଥାଉଛି? ଗ୍ଲୁକୋଜ। ଏ ଗ୍ଲୁକୋଜ ଆଉ ଏ ସୁକ୍ରୋଜ ଇଏ ହଉଛି ଶର୍କରାର ଉଦାହରଣ। ବୁଝିଲ ପିଲାମାନେ? ଦେଖ, ଚିନି, ଗୁଡ ଆଦିରେ ସୁକ୍ରୋଜ ଓ ଫଳରସ, ପନିପରିବାରେ ଗ୍ଲୁକୋଜ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ। ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। ଗ୍ଲୁକୋଜ, ଗ୍ଲୁକୋଜ କୁ ଏଇଠି ଟିକେ ପଢିବାରେ ଟିକେ ଅସୁବିଧା ହେଇପାରେ। ଦେଖ ପିଲାମାନେ, ଏଠି ମୁଁ ଲେଖିଛି C six H 12 O six, C six ତଳେ ଲେଖିବ ହେଲା, ଏଚ୍ 12 ତଳେ ରହିବ, ଓ 6 ତଳେ ରହିବ। ଠିକ ଅଛି, ଶ୍ଵେତସାର ବା ଗ୍ଲୁକୋଜ, ଗ୍ଲୁକୋଜ କୁ କଣ C6H12O6 ବୋଲି କହୁଛେ। ଏଥିରେ କଣ କଣ ରହିଛି ଦେଖ, କାର୍ବନ, ଉଦ୍ଜାନ, ଅମ୍ଳଜାନ। କାର୍ବନ ଦେଖ, ସି କହିଲେ ଏଠି ସି ଟା କଣ କାର୍ବନ, ଏଚ୍ କହିଲେ ହାଇଡ୍ରୋଜେନ ହେଲା, ଆଉ ଓ କହିଲେ ଅମ୍ଳଜାନ। ଏଠି C6 କାହିଁ କହିଲେ, 6ଟା କାର୍ବନ ର ପରମାଣୁ ଅଛି। ଏଠି H12 କଣ, 12ଟା ଉଦ୍ଜାନର ବା ହାଇଡ୍ରୋଜେନ ର ପରମାଣୁ ଏଥିରେ ଅଛି। O6 କହିଲେ 6ଟା ଅମ୍ଳଜାନର ପରମାଣୁ ଅଛି। ଏତିକି ନେଇକିରି ଏ ଶ୍ଵେତସାର ଗଠିତ। ହେଲେ ଦେଖ ପିଲାମାନେ, କାର୍ବନ, ଉଦ୍ଜାନ, ଅମ୍ଳଜାନ କୋଷୀୟ ଶ୍ୱସନ ବେଳେ ଗ୍ଲୁକୋଜ ରେ ଜାରଣ ଫଳରେ ଦେଖ କଣ ହଉଛି ଏଠି, ଏ ଯୋଉ ଶ୍ୱସନ ଦେଖ ପିଲାମାନେ, କୋଷୀୟ ଶ୍ୱସନରେ କଣ କହିଲି, କୋଷୀୟ ଶ୍ୱସନ ବେଳେ ଗ୍ଲୁକୋଜ ର ଜାରଣ ଫଳରେ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହେବା ସହ ଶକ୍ତି ନିର୍ଗତ ହୋଇଥାଏ। 1 ଗ୍ରାମ ଶ୍ଵେତସାରରୁ ପ୍ରାୟ 16 କିଲୋ ଜୁଲ। କେତେରୁ? 1 ଗ୍ରାମ ଗ୍ଲୁକୋଜ ରୁ। ମନେ ରହିଲା ପିଲାମାନେ, 1 ଗ୍ରାମ ମାନେ କେତେ? ଜଷ୍ଟ 1 ଗ୍ରାମ ଗ୍ଲୁକୋଜ ହେଲା। ସେଇଥିପାଇଁ ତୁମର ଯେତେବେଳେ ଆମର ଆନୁଆଲ ଫଙ୍କସନ କରାହବ ସ୍କୁଲରେ, ତମେ ରନିଂ ରେସ୍ କରିକି ଆସିଲ, ନହେଲେ ଯାହା କିଛି କଲା ପରେ ହାଲିଆ ଯାଇଥିବ, ତମର କ୍ରୀଡ଼ା ଶିକ୍ଷକ ଆରେଞ୍ଜମେଣ୍ଟ କରିଥିବେ ଭଲେଣ୍ଟିୟର ପିଲାମାନଙ୍କୁ ଗ୍ଲୁକୋଜ ଦେଇକି, ସେମାନେ ଟିକେ ଗ୍ଲୁକୋଜ ଦେଲେ ତମେ ଖାଇଦଉଛ। କାହିଁକି? ଇନଷ୍ଟାଣ୍ଟ ଏନର୍ଜି, ସାଙ୍ଗେ ସାଙ୍ଗେ ତମକୁ ଏନର୍ଜି ମିଳିବ ଗୋଟେ ଗ୍ଲୁକୋଜ ଖାଉଛ। ମନେ ରହିଲା ପିଲାମାନେ, ଦେଖିଲ ନା? ତ ଠିକ ଅଛି, ଆସିବା ଆମର ପୁଷ୍ଟିସାର। ଯୋଉ ପ୍ରକାର ଭେଦରେ ଆମେ 6ଟା ପ୍ରକାର ଖାଦ୍ୟ, ସେ 6 ପ୍ରକାର ଖାଦ୍ୟ ଭିତରେ ଶ୍ଵେତସାର ଜାଣିଲେ, ବର୍ତ୍ତମାନ ଆମେ ପୁଷ୍ଟିସାର କଣ ଜାଣିବା। ପୁଷ୍ଟିସାର ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶ। ଦେଖ ପିଲାମାନେ, ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ସେମିତି ଛେନା ଓ କ୍ଷୀର ପରି ପ୍ରାଣିଜ ଦ୍ରବ୍ୟ। ଦେଖ ପ୍ରାଣିଜ ଦ୍ରବ୍ୟ, କ୍ଷୀରଟା କଣ ପ୍ରାଣୀ, ମାନେ ପ୍ରାଣୀରୁ ମିଳୁଛି। ସେମିତି ମାଛ ପ୍ରାଣୀ, ମାଂସ ଗୋଟେ ପ୍ରାଣୀ, ଅଣ୍ଡାର ଧଳା ଅଂଶ ମଧ୍ୟ, ଏସବୁ ପ୍ରାଣୀ ପ୍ରାଣିଜ ଦ୍ରବ୍ୟ। ଏବଂ ତା ସହିତ କଣ ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ ଆମେ ପୁଷ୍ଟିସାର ପ୍ରୋଟିନ ପାଇଥାଉ। ସୋୟାବିନ୍ ବୁଝିହେଲା, ଡାଲି, ଡାଲି ଜାତୀୟ ଯେତିକି ଶସ୍ୟ ଗୁଡାକ, ଯେତିକି ଉଦ୍ଭିଦର ଡାଲି ଜାତୀୟ ଶସ୍ୟ ଅଛି ସେଗୁଡାକ, ଶିମ୍ବ ମଞ୍ଜି କହିଲେ ଡାଲିକା, ସେଥିରେ ମଧ୍ୟ ବୁଝିଲ ସୋୟାବିନ୍, ଏଥିରେ ପୁଷ୍ଟିସାର ଅଧିକ ପରିମାଣରେ ଥାଏ। ଶରୀରର ବୃଦ୍ଧି ଓ ନୂତନ କୋଷ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଖାଦ୍ୟ ଏକାନ୍ତ ଆବଶ୍ୟକ। ପୁଷ୍ଟିସାର ଖାଦ୍ୟ କଣ ପାଇଁ ଦରକାର? ଦେଖ, ଶରୀରର ବୃଦ୍ଧି ଏବଂ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଖାଦ୍ୟ ଏକାନ୍ତ ଆବଶ୍ୟକ। ଆମିନୋ ଅମ୍ଳ, ତାକୁ ଆମେ ଆମିନୋ ଏସିଡ ବୋଲି କହିବା, ର ଶୃଙ୍ଖଳ ଦ୍ୱାରା ପ୍ରୋଟିନ ଗଠିତ। ପ୍ରୋଟିନ କେମିତି ତିଆରି ହେଇଛି? ଆମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ ତିଆରି। ତେଣୁ ପରିପାକ ହେଲେ ଏହା ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। ବୁଝିଲା ପିଲାମାନେ? ତେଣୁ ପରିପାକ ଯଦି ହବ, ଏହା ଆମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। ଓକେ, ଏଇଟା ହେଲା ପୁଷ୍ଟିସାର। ନେକ୍ସଟ ଯିବା ଆମେ ସ୍ନେହ ସାର। ନେକ୍ସଟ କୋଉଟା ଆମେ ପଢିବା? ସ୍ନେହ ସାର। ସ୍ନେହ ସାରକୁ ଲିପିଡ୍ସ ବା ଫ୍ୟାଟ୍ସ ବୋଲି ମଧ୍ୟ କହିବା। ସ୍ନେହ ସାର କଣ କହିବା? ଲିପିଡ୍ସ, ଫ୍ୟାଟ୍ସ ବା ଲିପିଡ୍ସ ବୋଲି ମଧ୍ୟ କହିବା। ଯାହା କହିଲେ ଫ୍ୟାଟ୍ସ କହିଲେ ବି ହବ, ଲିପିଡ୍ସ କହିଲେ ବି ହବ। ହେଲା, ଚର୍ବି ବୋଲି କହୁଛ, ଫ୍ୟାଟ୍ସ ନାଇଁ କି? ସ୍ନେହ ସାର ବେଶୀ ତେଲ ଖାଇଲେ କୋଲେଷ୍ଟ୍ରଲ ବଢିଯିବ କହନ୍ତି, ଏଗୁଡା ସବୁ ଫ୍ୟାଟ୍ସ। ଦେଖ ପିଲାମାନେ, ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ। ଦେଖ ପୁଷ୍ଟିସାରରେ ଆମେ କଣ ପଢିଥିଲେ? ଟିକେ ଆଗକୁ ଯିବା। ପୁଷ୍ଟିସାରରେ ମାଛ, ମାଂସ, ଅଣ୍ଡାର ଧଳା ଅଂଶ ପଢିଥିଲେ। କିନ୍ତୁ ସ୍ନେହ ସାରରେ ମାଛ ଅଛି, ମାଂସରେ ମଧ୍ୟ, କ୍ଷୀରରେ, ଛେନାରେ ସବୁ ଅଛି, ତା ସହିତ ଅଣ୍ଡାର ହଳଦିଆ ଅଂଶ, ଯୋଉଟା କେଶର କହୁଛେ ଆମେ, ହଳଦିଆ ଅଂଶରେ ଓ ତେଲ, ଘିଅରେ ସ୍ନେହ ସାର ବେଶୀ ଥାଏ। ଦେଖ ଚର୍ବି ଆସିଗଲା, ଚର୍ବି ଫ୍ୟାଟ ବା ଲିପିଡ ହେଲା, ସ୍ନେହ ସାର ଅଧିକ ପରିମାଣ ଥାଏ। ଏସବୁ ସ୍ନେହ ସାର ଜାତୀୟ ଖାଦ୍ୟ। କୋଷ ଝିଲ୍ଲି ତିଆରିରେ ଲିପିଡ ର ପ୍ରମୁଖ ଭୂମିକା ରହିଛି। କଣ ତିଆରି ପାଇଁ? ଏଇଟା କୋଷ, ଶରୀରର ଯୋଉ କୋଷ ଅଛି ତାର କୋଷ ଝିଲ୍ଲି, ବାହାର ଆବରଣ ତିଆରି ପାଇଁ ବୋଲିକି କୋଷ ଝିଲ୍ଲି ତିଆରିରେ ଲିପିଡ ର ପ୍ରମୁଖ ଭୂମିକା ଅଛି। ଶରୀରରେ ସ୍ନେହ ସାର ଚର୍ବି ଭାବରେ ସଞ୍ଚିତ ହୋଇ ରହେ। ଶରୀରରେ ସ୍ନେହ ସାର ଆମର କେମିତି ସଞ୍ଚିତ ହେଇକି ଥାଉଛି? ଚର୍ବି ଆକାରରେ ସଞ୍ଚିତ ହେଇକି ଥାଏ। ଆବଶ୍ୟକ ସ୍ଥଳେ କୋଷୀୟ ଶ୍ୱସନ ଦ୍ୱାରା ଏହା ଜାରଣ ହୁଏ। ଏହା ଶରୀରକୁ ଶକ୍ତି ଯୋଗାଇଥାଏ। ଦେଖ ଆବଶ୍ୟକ ବେଳେ କଣ ହବ? କୋଷୀୟ ଶ୍ୱସନ ଦ୍ୱାରା ଏହାର ଜାରଣ ହୁଏ, ଏହା ଶରୀରକୁ ଶକ୍ତି ଯୋଗାଇଥାଏ। ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ। ବୁଝିଲ ପିଲାମାନେ, ଆମର ଯୋଉ ଚର୍ବି ଅଛି ଚର୍ମ, ଚର୍ମ ତଳେ, ମାନେ ଏ ଚର୍ମ ତଳେ ଦେଖ, ଏଠି ଚର୍ବି ଯାହାର ନାହିଁ ଟିକେ ପତଳା ଦେଖାଯିବ, ଯାହାର ଚର୍ବି ଥିବ ପୁରା ମୋଟା ଥିବ। ବୁଝିହେଲା? ଏଇ ଯୋଉ ଚର୍ମଟା ସେଥିପାଇଁ ଚର୍ମ ତଳେ ଚର୍ବିର ଗୋଟେ ଏକ ଆସ୍ତରଣ ରହିଥାଏ। ବୁଝିହେଲା? ତାପ ଅପରିବାହୀ ହୋଇଥିବାରୁ, ଚର୍ବିଟା ତାପ ଅପରିବାହୀ ହୋଇଥିବାରୁ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ। ଦେଖ, ତମର ଏଇଟା ହେଲା ଗୋଟେ କୋଷ, କୋଷ ଝିଲ୍ଲି। ଏଇ ଯୋଉ ବାହାର ଆବରଣଟା ଯୋଉ ଦେଖୁନ, ଟିକେ ମୁଁ ଆର କଲର ଚେଞ୍ଜ କରିଦେବି। ଏଇଟା ହଉଛି ତମର କୋଷ ଝିଲ୍ଲି। ଉପରେ ଯୋଉ ବାହାର ଆବରଣଟା ଦେଖୁନ, ଏ ବାହାର ଆବରଣଟା ହଉଛି କୋଷ ଝିଲ୍ଲି। ଦେଖ, ଏଠି ଲେଖା ହେଇଛି ଆକୁ ସେଲ ପ୍ଲାଜମା ମେମ୍ବ୍ରେନ୍। ଏଇଟା ହଉଛି କୋଷ ଝିଲ୍ଲି। ଠିକ ଅଛି ପିଲାମାନେ, କୋଷ ଝିଲ୍ଲି କଣ ଜାଣିଲ? ଏଇଟା ଗଠନ ପାଇଁ କଣ ଦରକାର ତମକୁ? ଲିପିଡ୍ସ ବା ଫ୍ୟାଟ୍ସ ବା ଲିପିଡ୍ସ। ହେଲା, ଫ୍ୟାଟ୍ସ ବା ଲିପିଡ୍ସ। ଏବେ ଯିବା ଆମର ଧାତୁ ସାର। କଣ ଯିବା ଏବେ ଆମେ ପଢିବା? ଆମେ ଧାତୁ ସାର। ଦେଖ ପିଲାମାନେ, ଧାତୁ ସାର ବା ମିନେରାଲ୍ସ। ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁ ସାର ଯଥା ଲୌହ, କ୍ୟାଲସିୟମ, ଆୟୋଡିନ, ଫସଫରସ, ସୋଡିୟମ, ପଟାସିୟମ ଆଦି ଆବଶ୍ୟକ। ଦେଖ, ଶରୀର ଗଠନ ପାଇଁ ଆମର କଣ କଣ ଦରକାର? ବିଭିନ୍ନ ଧରଣର ଧାତୁ ସାର ଦରକାର। ଲୌହ, ଦେଖ, ଲୌହ କହିଲେ ମନେ ପଡିଲା, ତମ ସ୍କୁଲ ମାନଙ୍କରେ ତୁମ ପାଇଁ ଲୌହର ବଟିକା ଦିଆହଉଛି, ଆଇରନ୍ ଟ୍ୟାବଲେଟ୍ସ କହୁଛନ୍ତି, ମନେ ଅଛି ନା? ଫଲିକ ଏସିଡ ଟ୍ୟାବଲେଟ୍ସ, ସେଥିରେ ଲୌହ ହେଲା, ଲୌହର ଭରଣା ପୋଷଣ କରାଯାଉଛି। ସେମିତି କ୍ୟାଲସିୟମ ମନେ ରହିଲା ପିଲାମାନେ? ଆୟୋଡିନ, ଆୟୋଡିନ ଯୁକ୍ତ ଲବଣ ଖାଅ ବୋଲି କହୁଛନ୍ତି ନାଇଁ କି? ଆୟୋଡିନ ଯୁକ୍ତ ନମକ, ମାନେ ଯୋଉଟା କି ଆମକୁ ମେଧା ଶକ୍ତି ବଢେଇବ ଆୟୋଡିନ ହେଲା। ଠିକ ଅଛି। ଫସଫରସ, ସୋଡିୟମ, ପଟାସିୟମ। ସୋଡିୟମ ଆମେ ଖାଉଛେ ସବୁଦିନ ଖାଦ୍ୟରେ, ଯୋଉ ଲୁଣ ପକାଉ ସେଥିରେ ସୋଡିୟମ ଆସୁଛି। ଏ ସବୁ ଆବଶ୍ୟକ। ଶରୀରରେ ଦାନ୍ତ ଓ ହାଡର ଗଠନ ପାଇଁ କ୍ୟାଲସିୟମ ଓ ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ ର ଗଠନ ପାଇଁ ଲୌହ ଆବଶ୍ୟକ। ଦେଖିଲ ପିଲାମାନେ, କ୍ୟାଲସିୟମ କଣ ପାଇଁ ଦରକାର? କ୍ୟାଲସିୟମ ଟା ତମକୁ ଦରକାର ଏଇଥିପାଇଁ ଯେ ତମକୁ କଣ ପାଇଁ କ୍ୟାଲସିୟମ ଟା କଣ ପାଇଁ ଦରକାର? କ୍ୟାଲସିୟମ ତମକୁ ଶରୀରରେ ହାଡ ଆଉ ଦାନ୍ତର ଗଠନ ଆଉ ଶକ୍ତ ରଖିବା ପାଇଁ ବୋଲି କ୍ୟାଲସିୟମ ଦରକାର। ସେମିତି ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ ର ତିଆରି ପାଇଁ ଲୌହ ଦରକାର। ସେଇଥିପାଇଁ ତମକୁ ଫୋଲିକ ଏସିଡ ଟ୍ୟାବଲେଟ ଦିଆହଉଛି। ତମ ସ୍କୁଲରେ ଯୋଉ ଫୋଲିକ ଏସିଡ ଟ୍ୟାବଲେଟ ଦିଆହଉଛି ସେଇଟା ତମେ ଖାଉଛ ତ? ହଁ, କେବେ ବି ତାକୁ ନଷ୍ଟ କରନି, ଫିଙ୍ଗନି, ଖାଇବ ନିଶ୍ଚୟ। କାହିଁକି? ତା ଦ୍ୱାରା ତମର କଣ ରକ୍ତରେ ହିମୋଗ୍ଲୋବିନ ର ଚାହିଦା ବଢିବ ବା ହିମୋଗ୍ଲୋବିନ ର ପରିମାଣ ବଢିବ, ଯାହା ଫଳରେ ତମର ରକ୍ତ ବଢିଲା ବୋଲି କହିବା ଆଉ। ଠିକ ଅଛି। ଏହା ଛଡା ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାର ଧାତୁ ସାରର ପ୍ରମୁଖ ଭୂମିକା ରହିଛି। ଠିକ ଅଛି, ଧାତୁ ସାର କ୍ଲିୟର ହେଇଗଲା ପିଲାମାନେ। ଏବେ ଯିବା ଆମେ ଭିଟାମିନ୍ସ। କଣ ଏଟା? ଭିଟାମିନ। ଭିଟାମିନ କଣ? କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନଜାଇମ ସାହାଯ୍ୟରେ ରହିଥାଏ। ଭିଟାମିନ ର ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। ଯୋଉ ରାସାୟନିକ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ ହେବା ପାଇଁ କଣ ଦରକାର? ଭିଟାମିନ। ମନେ ରହିଲା ପିଲାମାନେ? ଭିଟାମିନ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଭିଟାମିନ ଅଭାବ ହେଲେ ଶରୀରରେ କଣ ହବ? ବିଭିନ୍ନ ପ୍ରକାର ରୋଗ ହବ। କାହିଁକି? ଯୋଉ ରାସାୟନିକ ପ୍ରକ୍ରିୟା ଗୁଡାକ ସୁଚାରୁରେ ହବ ନାହିଁ। କାହିଁକି ନା ଏନଜାଇମ ଯୋଉ ଏନଜାଇମ କୁ ଭିଟାମିନ ଦରକାର, ଭିଟାମିନ ଥିଲେ ହିଁ ସେ ଏନଜାଇମ ରାସାୟନିକ ପ୍ରକ୍ରିୟାକୁ ସୁଚାରୁ ରୂପେ ସମ୍ପନ୍ନ କରିପାରିବ। ତାହେଲେ ଦେଖ ପିଲାମାନେ, ଜଳରେ ଦ୍ରବଣୀୟ ଭିଟାମିନ, ଆଉ ଗୋଟେ ହେଲା ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ। ଦି ପ୍ରକାର ଭିଟାମିନ ଅଛନ୍ତି। ଭିଟାମିନ ଗୁଡାକ ଦ୍ରବଣୀୟ ମାନେ, ଦ୍ରବଣୀୟ ମାନେ କଣ? ଆଚ୍ଛା ଦେଖ, ଲୁଣ, ଲୁଣଟା କଣ କରିବ? ତମେ ପାଣିରେ ଯଦି ପକେଇଲେ ସେ ମିଳିଯିବ। ଚିନି ପାଣିରେ ପକେଇଲେ ମିଳିବ, ମିଳିଲା ମାନେ ଦ୍ରବଣୀୟ ହେଲା। ଚିନି କିମ୍ବା ଲୁଣକୁ ନେଇକି ଆମେ କିରୋସିନ, ପେଟ୍ରୋଲ, ତେଲରେ ପକେଇବା ବୋଲେ ସେ ମିଳିବନି, ସେ ଯେମିତି ସେମିତି ରହିବ। ଜାଣିଛ ନା ଜାଣିନ? ଯଦି ଜାଣିନ ଘରେ ପରୀକ୍ଷା କରି ଦେଖ। ଠିକ ସେମିତି ମହମ, ମହମବତୀରେ ମହମଟା କଣ କରିବ? ପାଣିରେ ପକେଇଲେ ସେ ମିଳିବନି, ତାକୁ କିରୋସିନ କିମ୍ବା ପେଟ୍ରୋଲରେ ପକେଇବ ସେ ମିଳିଯିବ। ତ ଏଥିରୁ କଣ ଜାଣିପାରିଲେ? ଦ୍ରବଣୀୟତା ତେଲ, ଆଉ ଗୋଟେ ହେଲା ଜଳ। ତ ସେଇ ପ୍ରକାରରେ ଭିଟାମିନ ଗୁଡାକ ମଧ୍ୟ କେତେଟା ଜଳରେ ଦ୍ରବଣୀୟ ହଉଛି, କେତେଟା ତେଲ ବା ଚର୍ବିରେ ଦ୍ରବଣୀୟ ହଉଛି। କଣ ଦେଖ ପିଲାମାନେ, ଏ ଯୋଉ ଜଳରେ ଦ୍ରବଣୀୟ ଭିଟାମିନ ଯୋଉ ଗୁଡାକ ଅଛି ସେଟା ଶାଗ, ପନିପରିବା ଓ ଫଳ ଆଦିରୁ ମିଳିଥାଏ। ବୁଝିଲା ପିଲାମାନେ? ଏ ଭିଟାମିନ ଗୁଡାକ କୋଉଟା? ଜଳରେ ଦ୍ରବଣୀୟ ଭିଟାମିନ। ସେମିତି ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ ଗୁଡାକ କୋଉଠୁ ଆସୁଛି? ପ୍ରାଣୀଜ ଚର୍ବି ବା ଉଦ୍ଭିଦ ଜାତ ଖାଦ୍ୟରୁ ମିଳିଥାଏ। ଉଦ୍ଭିଦ ଜାତ ଖାଦ୍ୟ ମାନେ ଆମେ ସୋୟାବିନ ତେଲ ଖାଉଛେ, ବୁଝିଲେ ନା? ସେମିତି ରାଶି ତେଲ, ପେଶି ତେଲ, ଏଗୁଡାକର ମଧ୍ୟ ଉଦ୍ଭିଦ ଜାତ ତେଲ ନା, ସେଥିରୁ ମଧ୍ୟ କିଛି ଭିଟାମିନ ମିଳୁଛି, ଯୋଉଟା ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ। ଠିକ ଅଛି, ଓକେ, ଭିଟାମିନ ଜାଣିଲ। ନେକ୍ସଟ ଆସିବା ଆମର ଜଳ। କଣ ପଢିବା? ଜଳ। ଦେଖ ପିଲାମାନେ, ଜଳ କଣ? କୋଷରେ ଥିବା କୋଷରସ ବା କୋଷ ଜୀବକର ପ୍ରାୟ 70 ଭାଗରୁ 90 ଭାଗ, 70ରୁ 90 ଭାଗ ଜଳ। କଣ ଏଇଟା? ଦେଖ ଟିକେ ଆମେ ଦେଖିବା, କୋଷକୁ ଯିବା। ଦେଖ ଏଇଠି ମୁଁ ବାହାର କରିଦେଲି ଚିତ୍ରଟେ, ଏଇଟା ହଉଛି ଗୋଟେ କୋଷର ଚିତ୍ର, ହଁ ନା ପିଲାମାନେ? ଦେଖ ଏଇ ଯୋଉ କୋଷ ଭିତରେ ଯୋଉ ଖାଲି ସ୍ଥାନ ଦୁଶୁଛି, ଏଇଟା ଖାଲି ନାହିଁ, ଏଥିରେ ଜଳ ବା ଜଳୀୟ ଅଂଶ ନିଶ୍ଚିତ ଭାବରେ ଭର୍ତ୍ତି ହେଇକି ଅଛି। ଅର୍ଦ୍ଧ ତରଳ ପଦାର୍ଥ ଗୁଡାକ ଅଛି ବୋଲି ଶୁଣିଥିବ ତମେ। ସାଇଟୋପ୍ଲାଜମ କହିବା, କୋଷ ଜୀବକୁ କହିବା ଆକୁ, ହଁ ନା ନାଇଁ? ଏ ଭିତରେ ଅଛି, ହଁ ନା ନାଇଁ ପିଲାମାନେ? ଏଇ ଯୋଉ କୋଷ ଜୀବକ ଯୋଉ ଅଛି, ସେଥିରେ ପ୍ରାୟ 70ରୁ କେତେରୁ? ପ୍ରାୟ 70, 70ରୁ 90% ଜଳ। ବୁଝିଲା ପିଲାମାନେ? ଜାଣିପାରିଲ ମୁଁ କଣ କହିବାକୁ ଚାହୁଁଛି? ତ ଦେଖ, କୋଷରେ ଥିବା କୋଷରସ ବା ଜୀବକ, କୋଷ ଜୀବକର ପ୍ରାୟ 70ରୁ 90 ଭାଗ ଜଳ। କୋଷର ସ୍ଥିତି ଓ ଏଥିରେ ହଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଅତ୍ୟନ୍ତ ଆବଶ୍ୟକ। କୋଷର ସ୍ଥିତି ଓ ଏଥିରେ ହଉଥିବା ବିଭିନ୍ନ ପ୍ରକ୍ରିୟା, ଏ କୋଷରେ ଅନେକ ପ୍ରକ୍ରିୟା ଗୁଡାକ ହଉଛି। ତମେ ଆଗ ପୂର୍ବ ଶ୍ରେଣୀରେ ପଢିଛ କୋଷର ଗଠନ, ସେଥିରେ ବି କଣ କଣ କାର୍ଯ୍ୟ ଗୁଡାକ ହଉଛି। ସେ ଯୋଉ କାର୍ଯ୍ୟ ଗୁଡାକ ହେବା ପାଇଁ ଜଳ ନିହାତି ଦରକାର। ବୁଝିଲା ପିଲାମାନେ? ସେମିତି ଦେଖ, ଝାଳ, ପରିସ୍ରା ଓ ନିଶ୍ୱାସରେ ଶରୀରରୁ ଜଳକ୍ଷୟ ହୋଇଥାଏ। ଦେଖ, ଝାଳ ହଉଛି ତମର, ଝାଳ ହେଲେ ଶରୀରରୁ କଣ ଜଳ ନିଷ୍କାସନ ହଉଛି। ପରିସ୍ରା ଆକାରରେ ତମେ ଜଳକୁ ନିଷ୍କାସନ କରୁଛ। ନିଶ୍ୱାସରେ ମଧ୍ୟ, ନିଶ୍ୱାସରେ ବି ଆମର ଜଳୀୟ ବାଷ୍ପ ଆକାରରେ ଜଳ ଯାଉଛି, କ୍ଷୟ ହଉଛି। ତାହାର ଭରଣା ଯଦି ଆମର ଝାଳରେ ପଳେଇଲା ଜଳ, ଯଦି ଆମର ପରିସ୍ରାରେ ଜଳ ଗଲା, ଯଦି ଆମର ନିଶ୍ୱାସରେ ଯଦି ଜଳୀୟ ବାଷ୍ପ ଆକାରରେ ଜଳ ପଳେଇଲା, ତାହେଲେ ତାର ଭରଣା କରିବାକୁ ପଡିବ ନା ନାଇଁ? ନିଶ୍ଚିତ ଭାବରେ ତାହାର ଭରଣା ପାଇଁ ପ୍ରତିଦିନ ପ୍ରାୟ 3ରୁ 4 ଲିଟର ପାଣି ପିଇବା ଉଚିତ। କେତେ ପାଣି ପିଇବା ଉଚିତ? 3ରୁ 4 ଲିଟର ପାଣି ତମେ ପିଇବା ଦରକାର। ଯଦି ତମେ ପାଣି ପିଇବ ଯଥେଷ୍ଟ ଭାବରେ, ତାହେଲେ ତମେ କଣ ଦେଖିବାକୁ ସତେଜ ହେଇକି ଥିବ, ଆକ୍ଟିଭ ହେଇକି ରହିବ। ଶରୀରରେ ଜଳୀୟ ଅଂଶ କମିଗଲେ ଶରୀର ଅବଶ ହୋଇଯାଏ ଓ ବିଭିନ୍ନ ଅସୁସ୍ଥତା ପ୍ରକାଶ ପାଏ। ଦେଖିଲ ନା, ଜଳୀୟ ଅଂଶ କମିଗଲେ କେମିତି ହଉଛି? ଅବଶ ହେଇଯିବ, ମାନେ ବୁଝିହେଲା? ଅବଶ ମାନେ ସେତୁଆ ହେଇଯିବ, ହେଲା? ବିଭିନ୍ନ ଅସୁସ୍ଥତା ପ୍ରକାଶ ପାଏ। ଠିକ ଅଛି, ବର୍ତ୍ତମାନ ଯାହା ପଢିଲେ ଆମେ କ୍ଲିୟର ହେଇଗଲା ମୁଁ ଭାବୁଛି। ଆଉ ଥରେ ମୁଁ ଟିକେ ସଂକ୍ଷେପରେ କହିଦେବାକୁ ଚାହିଁବି। ପୋଷଣ ଶରୀରରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନର ଧାରା ଅବ୍ୟାହତ ରହିଥାଏ। ଏହି ସବୁ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ। ତା ଛଡ଼ା କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ, ଅର୍ଥାତ୍ ଶରୀରର ଗଠନ ପାଇଁ ଏବଂ ଶରୀରର ବୃଦ୍ଧି ଓ ମରାମତି ନିମନ୍ତେ ବିଭିନ୍ନ ଉପାଦାନ ଦରକାର। ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ। ଶକ୍ତି ଆହରଣ ଓ ଉପାଦାନ ସଂଗ୍ରହ ପୋଷଣ ଜରିଆରେ ହୋଇଥାଏ। ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନ କରିବା କ୍ଷମତା ଉପରେ ନିର୍ଭର କରି ଆମେ ଖାଉଥିବା ଖାଦ୍ୟକୁ ମୁଖ୍ୟତଃ 6 ପ୍ରକାରରେ ବିଭକ୍ତ କରାଯାଇଛି। ଶ୍ୱେତସାର ଜାତୀୟ ଖାଦ୍ୟ, ପୁଷ୍ଟିସାର ଜାତୀୟ ଖାଦ୍ୟ, ସ୍ନେହସାର, ଧାତୁସାର, ଭିଟାମିନ୍